ଜମି ଚର୍ଚ୍ଚାରେ ପୂର୍ତ୍ତ ବିଭାଗ ଆଉ ବିବାଦରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏଥର ହାଇଟେକ୍ ପଦ୍ଧତିରେ କାମ କରିବାକୁ ନେଇ ଚର୍ଚ୍ଚାକୁ ଆସିଛି ପୂର୍ତ୍ତ ବିଭାଗ ଚିପ୍ସ ବାଲି ମେଣ୍ଟାଲ ନୁହେଁ ବରଂ ଖତ ମାଟି ଓ ଡଷ୍ଟ ଗୁଣ୍ଡରେ କାମ କରି ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା ଆଉ ଏପରି ବେଆଇନ କାମ ହୋଇଛି ଖୋଦ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଆବାସ ମହାକେଳେଙ୍କାରୀ ପରେ ପୁଣି ଚର୍ଚ୍ଚାକୁ ଆସିଛି ପୂର୍ତ୍ତ ବିଭାଗ ରାସ୍ତାର କାମ ଭଲ କରି ନଜର ପକାନ୍ତୁ ଏହି ରାସ୍ତା କାମ ଉପରେ କେମିତି ଦିନ ଦ୍ୱିପହରରେ ନିମ୍ନମାନର କାମ କରି ରାଜକୋଷ ଲୁଟିବା ପାଇଁ କାମ କରିଛନ୍ତି ଠିକାଦାର ଓ ଯନ୍ତ୍ରୀ ଖତ ଉପରେ ପିଚୁ ଢାଳି ଲୁଟିଛନ୍ତି କୋଟି କୋଟି ଟଙ୍କାର ଅର୍ଥ ଭେଡ଼ାକୁଆପାଳ ପୂର୍ତ୍ତ ସଡ଼କ ନିମ୍ନମାନର କାମ ଯୋଗୁଁ ଦବିଯିବା ଘଟଣା ଏଯାଏ ମାହାଙ୍ଗାବାସୀଙ୍କ ମନରୁ ନଲିଭିଣୁ ଏବେ ପୁଣି ମାହାଙ୍ଗା କଟିକଟା ପୂର୍ତ୍ତ ସଡ଼କ ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ଦେଖାଦେଇଛି ଡଷ୍ଟ ଗୁଣ୍ଡ ଉପରେ ପିଚୁ କାମ କରି ବିଲ୍ କରି ନେବା ପାଇଁ ମସୁଦା ହୋଇଛି ଏ ଦୃଶ୍ୟ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ ଦେଖନ୍ତୁ କେମିତି ପିଚୁ ହେବାକୁ ଥିବା କାମକୁ ଲୋକେ ଫାଉଡ଼ାରେ ହାଣୁଥିବା ବେଳେ ଏହା ବେଶ ସହଜରେ ଉଠିଯାଉଛି ମଣିଜୋରି ମହାଦେବ ମନ୍ଦିର ପାଖରେ କାମ ଚାଲୁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରି କାମ ବନ୍ଦ କରିଥିଲେ ତଳେ ମାଟି ଦିଆ ହୋଇଥିବା ହେତୁ ବର୍ତ୍ତମାନ ବିଭିନ୍ନ ଜାଗାରେ ରାସ୍ତା ଦବୁଥିଲା ଏବଂ ରାସ୍ତାର ଗୋଟିଏ ପାର୍ଶ୍ୱ ଖାଲ ଥିବା ହେତୁ ବିନା ଗାର୍ଡୱାଲରେ ହେଉଥିବା କାର୍ଯ୍ୟକୁ ଲୋକେ ବିରୋଧ କରିଥିଲେ ସବୁ ଜାଗାରେ ପୋଲକୁ ଭାଙ୍ଗିଛନ୍ତି ପୋଲ ବି କରିନାହାନ୍ତି ଏବଂ ଓସଙ୍ଗକୁ କନେକ୍ସନ୍ ହେଉଥିଲା ଯେଉଁ ବରହମପୁର ସ୍କୁଲ ଆଗରେ ସେ ପୋଲକୁ ଭାଙ୍ଗିଦେଇ ଆଜି ଯାଏଁ କିଛି କଲେନି ଆମେ ହାତରେ କଲୁ କରିସାରିଲା ପରେ ଏଠି ମହାଦେବ ସୁନ୍ଦରେଶ୍ୱର ମହାଦେବ ପାଖରେ ମଣିଜୋରେ ଡଷ୍ଟ ପକାଇକି ଖତ ଫତ ଆଡ଼ୁ ସାଡ଼ୁ ମାଟି ପକାଇ ତା ଦେହରେ ପିଚୁ କରିଦେବାକୁ ବସିଛନ୍ତି କରିନେଇ ପଳେଇଯିବା ପାଇଁ ସେଇ ଯୋଗୁଁ ସମସ୍ତେ ଏଠି ଗ୍ୟାଦରିଂ ହେଇଛୁ ଆଉ ତେଣୁ ଆଗରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପାଣି ସପ୍ଲାଏ କରୁଛି ସେ ପୋଲ ତାଡ଼ି ଦେଇ ତାକୁ ପୁରା ବନ୍ଦ କରିଦେଇଛିନି ପୋଲ ବର୍ତ୍ତମାନ ବର୍ଷା ଦିନ ପାଣି ହେବ ଲୋକ ବର୍ତ୍ତମାନ 25-26 ଗାଁ ସେ ଯେଉଁ ଘର ଅଛି ସେ ବି ପୁରା ପାଣି ପଶିଯିବ ହଇରାଣ ହେବେ ତେଣୁ ଟୋଟାଲ କିଛି ଶୁଣିବାର ନାହିଁ ଯଦି ଆମ କାମ ନ ଶୁଣାଯାଏ ଟୋଟାଲ ବସିବୁ ରାସ୍ତା ଉପରେ ଟୋଟାଲ ବସିବୁ ଟୋଟାଲ କିଛି ଭାବିବାର ନାହିଁ ସେଥିପାଇଁ ମାଟି ଉପରେ ସମ୍ପୂର୍ଣ୍ଣ ଭାବରେ ପିଚୁ ହେଉଛି ସେ କହିଲେ ନା ମେଣ୍ଟାଲ ଅଛି ନା ବଜୁରି ଅଛି ଖତ ମାଟି ପକାଇକି ଆଜ୍ଞା ପିଚୁ କରୁଛନ୍ତି ଆମେ କହିସାରିଲା ପରେ ତାର ଯେତିକି ଏକ୍ସପେରିମେଣ୍ଟ ଅଛି ସେତିକି ସେ କରୁ ଦୁଃଖ ଏତିକି ଆପତ୍ତି ଏତିକି ଯଦି ନ କରନ୍ତି ତେବେ କ'ଣ କରିବୁ ଆମେ ଏଇ ରାସ୍ତା ଉପରେ ଶୋଇବୁ ନିଷ୍ପତ୍ତି ନେଇଛୁ ରାସ୍ତା ଉପରେ ଶୋଇଯିବୁ ସେପଟେ 2017 ସେପ୍ଟେମ୍ବର ମାସରୁ ଏହି ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାଏ କାମ ସରିଲା ନାହିଁ ସେପଟେ ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ତଥା ବିଜେପି ନେତା ଶାରଦା ପ୍ରଧାନ ଏଭଳି ନିମ୍ନମାନର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମସ୍ତ ପୂର୍ତ୍ତ ବିଭାଗ ସଡ଼କର ଯୋଉ ଟେଣ୍ଡର ହେଇଛି ସେ ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ଦୁର୍ନୀତି ହେଇଛି ଏବଂ ଗୁପ୍ତ ଟେଣ୍ଡରରେ କୋଟି କୋଟି ଟଙ୍କା ହଡପ ହେଇଛି ଏଥିରେ ଏକ ନିର୍ଦ୍ଦିଷ୍ଟ କନିଷ୍ଠ ସହକାରୀ ଯନ୍ତ୍ରୀ ନିର୍ଦ୍ଦିଷ୍ଟ ବର୍ଗର 4-5 ଜଣ ଠିକାଦାର ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସିଧାସଳଖ ଆର ମୋଟା ଅଙ୍କର କାରବାର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଧାୟକଙ୍କର ପାଖରେ ପହଞ୍ଚିଛି ଏବଂ ତାଙ୍କର ଛତ୍ରଛାୟା ତଳେ ସେଠିକାର ଯନ୍ତ୍ରୀ ସେଠିକାର ଠିକାଦାର ଏ କାର୍ଯ୍ୟ କରୁଛନ୍ତି ବିଧାୟକ ସିଧାସଳଖ ଭାବରେ ଏ ଦୁର୍ନୀତିରେ ଜଡିତ ଯୋଉଠି ତଦନ୍ତ ଚାଲିଛି ଲୋକାଯୁକ୍ତଙ୍କ ତଦନ୍ତ ଚାଲିଛି ଏବଂ ଭିଜିଲାନ୍ସ ତଦନ୍ତ ଚାଲିଛି ତା ଉପରେ ଆମର ଦାବି ବଡ଼ କଥା ନୁହଁ ଆମର ଦାବି ଭିଜିଲାନ୍ସ ବିଭାଗ ଯୋଉ ତଦନ୍ତ କରିଛି ମୋର ଭିଜିଲାନ୍ସ ବିଭାଗକୁ ଦାବି ଖୁବ୍ ଶୀଘ୍ର ସେ ତଦନ୍ତ ଶେଷ କରି ଯଦି ବାସ୍ତବ ଦୁର୍ନୀତି ହୋଇଥାଏ ଗୁପ୍ତ ଟେଣ୍ଡରରେ ଦୁର୍ନୀତି ହୋଇଥାଏ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମର ଦାବି ଅଛନ୍ତି ଟିକେ ଆମର କରାଉ ଯାଇଛନ୍ତି ଟିକେ ଅଫିସରେ ମୁଁ ଡିଭିଜନ ଅଫିସର ଅଛି ବର୍ତ୍ତମାନ ଆମର କାମ ଦେଖିବ ଆଜ୍ଞା ଥିଲେ ତ ମୋତେ କଣ୍ଟ୍ରାକ୍ଟର ଫୋନ କରିଥିଲେ ଆଜ୍ଞା କଣ୍ଟ୍ରାକ୍ଟର ଏବେ କଣ୍ଟ୍ରାକ୍ଟର ଫୋନ କରିଥିଲେ ଅଧଘଣ୍ଟା ମୁଁ ଫୋନ କରି ବୁଝୁଛି ଆଜ୍ଞା ଏଇଟା ସେ କଣ ହେଇଛି ଲୋକ ଯୋଉଟା କହୁଛନ୍ତି ଡିମାଣ୍ଡ କରୁଛନ୍ତି ସେଟା କରିବେ ନା ନକଲେ କେମିତି ହବ ପବ୍ଲିକ ଯୋଉଟା କହୁଛନ୍ତି ସେଟା ତ ଟପ୍ ପ୍ରାୟୋରିଟି ଦିଆ ହବ ନା ଆମେ କଣ କିଛି କରିବୁ ତାଙ୍କ କଲିଙ୍ଗ ପାଇଁ କାମ କରୁଛୁ ନା ବାରମ୍ବାର ମାହାଙ୍ଗାରୁ ଆସୁଛି ରାସ୍ତା ଦୁର୍ନୀତିର ଅଭିଯୋଗ ପୂର୍ତ୍ତ ବିଭାଗ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଳିମିଶି ଲୁଟୁଛନ୍ତି କୋଟି କୋଟି ଟଙ୍କା ହେଲେ ସବୁ ଜାଣି ଚୁପ୍ ଜିଲ୍ଲା ପ୍ରଶାସନ କଣ କରୁଛନ୍ତି ସ୍ଥାନୀୟ ବିଧାୟକ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ନିକଟରେ ଏ ନେଇ ଖବର ଅଛି ନା ନାହିଁ ଏହା ଉପରେ ଦୃଷ୍ଟି ଦେବାକୁ ଏବେ ବିଭିନ୍ନ ମହଲରୁ ଦାବି ହେଉଛି ମାହାଙ୍ଗାରୁ ଶିବାନୀ କୁମାରଙ୍କ ରିପୋର୍ଟ
ଡିଆରଗସ୍ ଡଟ୍ ଇନ୍।